ଘର କୁ ଯାଉଛ ଏମିତି ଏଟା ଡେଲି ବୋହିକି ଯାଆନ୍ତି ହଁ ସବୁଦିନ ସବୁଦିନ ବହୁତ ଆଉ ନ ବୋହିଲେ କେମିତି ହବ ତମେ ବୋହି ପାରିବ ତମେ କି ହଁ ତମେ ବୋହି ପାରିବ ମୁଁ ବୋହି ପାରିବି ଏ ମୁଁ ବଡଟା ବୋହି ପାରିବିନି ଦେଖି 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 ଦେଖ ଦେଖ ନା ନା ବଡଟା ବୋହି ପାରିବିନି ଏ ଛୋଟଟା ମତେ ଯଦି ଦବ ମୁଁ ବୋହି ଦେବି ଆଚ୍ଛା ଛୋଟଟା ଧରିବ ହଁ ମୁଁ ଏଟା ରଖେ ଧର ତାପରେ ଏଇଟା ଏଇଟା ହଁ ଏ ଭାର ବୋହିକି ମୁଁ କହିବି ଗୋଟେ ଛୋଟ ଝିଅ ଯିଏ ତା ମୁଣ୍ଡରେ ଭାର ବୋହିକି ଆଣୁଛି ତାଠୁ ଆଉ ଅଧିକ ବଡ଼ ଭାର ଏ ଆମର ଭଉଣୀ ବା ଭାଉଜ ଜଣକ ବୋହି ଆଣୁଛନ୍ତି ନାରୀ ଚୁପଚାପ ହୋଇ ଜୀବନର ସବୁତକ ବୋଝକୁ ଏମିତି ବୋହି ଚାଲେ ସେଇଥିପାଇଁ ତ ନାରୀ ସବୁବେଳେ ନମସ୍ୟ।